ତରକାରୀଟି ଶୀଘ୍ର ହେବା ପାଇଁ ପ୍ରଥମେ ଆଳୁ କାଟି ସିଝେଇ ଦେବା। କଢ଼େଇ ଗରମ ହେଲା ପରେ ଏଥିରେ କିଛି ତେଲ ପକାଇଦେବା। ମୁଁ ଏଠି ଗୋଟେ ପିଆଜ, ଦୁଇଟି କଞ୍ଚା ଲଙ୍କା ନେଇଛି। ଗରମ ତେଲରେ ପିଆଜ ଓ କଞ୍ଚା ଲଙ୍କାକୁ ଭଲ ଭାବେ ଫ୍ରାଏ କରି ନେବା। ପିଆଜ ଓ କଞ୍ଚା ଲଙ୍କା ଭଲ ଭାବେ ଭାଜି ହେଇସାରିଲା ପରେ ମୁଁ ଏଠି 1 ଚାମଚ ଅଦା ରସୁଣ ପେଷ୍ଟ ଆଡ଼୍ କରିଛି। କିଛି ହଳଦୀ ପାଉଡ଼ର ଆଡ଼୍ କରିବା। କିଛି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆଡ଼୍ କରିବା। ଏହାପରେ ମୁଁ ଗୋଟେ କଟା ହୋଇଥିବା ଟମାଟୋକୁ ଏଥିରେ ଆଡ଼୍ କରିଦେଇଛି। ଏହାପରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଆଗରୁ କଟା ହୋଇଥିବା ସିଝା ଆଳୁ ଗୁଡ଼ିକୁ ମୁଁ ମସଲାରେ ଆଡ଼୍ କରିଦେଇଛି। ମସଲାକୁ ଭଲ ଭାବରେ କଷି ଏଥିରେ କିଛି ଉଷୁମ ପାଣି ମିଶାଇବା। ମୁଁ ଏଠି 250 ଗ୍ରାମ ପନିରକୁ କାଟିକି ରଖିଦେଇଛି। ଏବେ କଟା ପନିରକୁ ତରକାରୀରେ ପକାଇବା। ଫ୍ଲେମ୍ ହାଇ କରିକି ସବୁତିକୁ ଭଲ ଭାବେ ମିଶାଇ ଦେବା। ଏହାପରେ ଗରମ ପାଣି ଦେବା ଓ ତରକାରୀକୁ ଟିକେ ଟିକେ ସମୟ ପାଇଁ ଫୁଟିବାକୁ ଛାଡ଼ିଦେବା। 5 ମିନିଟ୍ ହାଇ ଫ୍ଲେମ୍ରେ ଫୁଟାଇ ନେବା। ଖୁବ୍ କମ୍ ସମୟରେ ପନିର ତରକାରୀଟି ପ୍ରସ୍ତୁତ ହୋଇଯାଇଛି। ନୂଆ ରେସିପି ପାଇଁ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।